କବିତା ନଈର ପାଦ ନାହିଁ। ନଈର ପାଦ ନାହିଁ ବୋଲି ମୁଁ ତାକୁ ବ୍ୟାଗରେ ପୂରେଇ ଦିଏ। ଜାଣେ ସେ କୁଆଡ଼େ ଯିବନି। ବସେଇ ଦେଲେ ବସିବ ସୋଫା ଉପରେ, ଶୁଏଇ ଦେଲେ ଶୋଇବ ଖଟ ଦାଢ଼ରେ। ବେଳେବେଳେ ରୋଷେଇ ଘର ଚଟାଣରେ ବିଛେଇ ହେଇ ପଚାରିବ, କୁଆଡ଼େ ଯିବୁ କହିଲୁନି ତ? ବାଟୋଇମାନେ ଗୋଡ଼ ଧୋଇବାକୁ ଆସିଲେ ହସିବି ନା କାନ୍ଦିବି? କାହାକୁ କ'ଣ ଦେବି? ପାଣିଚିଆ ଦୁଃଖ ନା ତରଳି ଯାଉଥିବା ନିର୍ବିକାରପଣ? ପଠାରେ କିଛି ଚିହ୍ନ ରଖିବି ନା ପୋଛିଦେବି କଳଙ୍କର ଦେହ? ଦୂରରୁ ନିଆଁ ଭଳି ଦିଶୁଥିବା କୋକିଶିଆଳିର ଆଖିରୁ, ଦୂରରୁ ନିଆଁ ଭଳି ଦିଶୁଥିବା କୋକିଶିଆଳିର ଆଖିରୁ ଉଦ୍ଧାର କରି ଆଣିବି କି କିଛି ଲୋଭ? କିଛି ଉତ୍ତର ପାଇବନି ସେ। ନଈମାନଙ୍କୁ ଉତ୍ତର ଫେରାଏନି କେହି। ମୁଁ ବି ଫେରାଇବି ନାହିଁ। ଏଇ ଅପାଠୋଇ, ନିରୀହ, ନିର୍ବୋଧ ଆଖି ଦୁଇଟା ଉହାଡ଼ରୁ ମୁଁ ଅପରିଚିତ ରଖିଛି ନିଜକୁ ଚିରକାଳ। ତଥାପି ତା'ର ଏକା ଜିଦ୍, ତଥାପି ତା'ର ଏକା ଜିଦ୍, ସେ ଅପେକ୍ଷାରେ ବସିବ ମୋର। ମୁଁ ଖାଇଲି କି ନା, ଫେରିଲି କି ନା, କବାଟ ବନ୍ଦ କଲି କି ନା, ଗୁମୁରୁଥିବ, ଉତ୍ତର ଅପେକ୍ଷାରେ ଥିବ। ଶବ୍ଦଠୁ, ଫୋନ୍ଠୁ, ରିସିଭରଠୁ, ଡାକବାଲାଠୁ। ହେଲେ ପାଉନଥିବ। କବିତା ନଈର ପାଦ ନାହିଁ।